5 ମିନିଟ୍ରେ ସଠିକ୍ ଷ୍ଟକ୍ ବାଛିବା ପାଇଁ ପାଞ୍ଚଟି ସରଳ ପଦକ୍ଷେପ। ଗତ 2 ବର୍ଷ ମଧ୍ୟରେ ଭାରତୀୟ ଷ୍ଟକ୍ ମାର୍କେଟରେ ଖୁଚୁରା ନିବେଶକଙ୍କ ଅଂଶଗ୍ରହଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ଲାଗିଛି। ମାର୍ଚ୍ଚ 2020 ତୁଳନାରେ ମାର୍ଚ୍ଚ 2022ରେ ଏହି ସଂଖ୍ୟା 3 ଗୁଣା ବୃଦ୍ଧି ପାଇଛି। ସମସ୍ତ ଖୁଚୁରା ନିବେଶକଙ୍କ ସ୍ୱପ୍ନ ହେଉଛି ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବା। କିନ୍ତୁ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବା ପାଇଁ ସଠିକ୍ ଷ୍ଟକ୍ ବାଛିବା ବିଷୟରେ ଜ୍ଞାନ ଏବଂ ବିସ୍ତୃତ ବୁଝାମଣା ଆବଶ୍ୟକ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ କହିବାକୁ ଯାଉଛି, ଯାହା ଷ୍ଟକ୍ ଉଠାଇବା ପୂର୍ବରୁ ଜଣେ ନିବେଶକ ମନେ ରଖିବା ଉଚିତ। ପ୍ରଥମ, ଐତିହାସିକ ଷ୍ଟକ୍ ମୂଲ୍ୟ ଆନ୍ଦୋଳନ। ନିବେଶକ ଅତି କମରେ 3 ବର୍ଷର ଷ୍ଟକ୍ ମୂଲ୍ୟ ଚାର୍ଟ ଦେଖିବା ଉଚିତ। ଏହାଦ୍ୱାରା ନିବେଶକ କମ୍ପାନୀର ଅତୀତର ରିଟର୍ଣ୍ଣ ବିଷୟରେ ଏକ ଧାରଣା ପାଆନ୍ତି। ଦ୍ୱିତୀୟ, ସମ୍ବାଦ ଏବଂ ଘଟଣା। ନିବେଶକମାନେ ଏନ୍ଏସ୍ଇ ଏବଂ ବିଏସ୍ଇ ପରି ଯାଞ୍ଚ ହୋଇଥିବା ପ୍ଲାଟଫର୍ମରୁ କମ୍ପାନୀର ସାମ୍ପ୍ରତିକ ଘଟଣା ଏବଂ ସମ୍ବାଦକୁ ଟ୍ରାକ୍ କରିବା ଉଚିତ। ଏହା ନିବେଶକଙ୍କୁ କମ୍ପାନୀର ଅଭିବୃଦ୍ଧି ବିଷୟରେ ପ୍ରକୃତ ସୂଚନା ପାଇବାକୁ ଅନୁମତି ଦିଏ। ତୃତୀୟ, ବିଶେଷଜ୍ଞ ମୂଲ୍ୟାୟନ। ଯେକୌଣସି ଜ୍ଞାନୀ ନିବେଶକ କୌଣସି କମ୍ପାନୀରେ ବିନିଯୋଗ କରିବା ପୂର୍ବରୁ ସର୍ବଦା ଆର୍ଥିକ ବିଶ୍ଳେଷକଙ୍କ ପରାମର୍ଶ ନିଅନ୍ତି। ଫିନୋଲୋଜି ଏବଂ ଟ୍ରେଣ୍ଡଲାଇନ୍ ପରି ପ୍ଲାଟଫର୍ମ ଅଛି, ଯେଉଁଠାରେ ଆପଣ ପଞ୍ଜୀକୃତ ଆର୍ଥିକ ବିଶ୍ଳେଷଣକାରୀଙ୍କ ଦ୍ୱାରା କରାଯାଇଥିବା କମ୍ପାନୀ ବିଶ୍ଳେଷଣକୁ ପ୍ରବେଶ କରିପାରିବେ ଏବଂ ତାପରେ ସେହି ଅନୁଯାୟୀ ବିନିଯୋଗ କରିପାରିବେ। ଚତୁର୍ଥ, ବେସିକ୍ ଫଣ୍ଡାମେଣ୍ଟାଲ୍ସ। ଆମେ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ଉତ୍ପାଦର ମୂଲ୍ୟ ଏବଂ ଏହାର ଦ୍ରବ୍ୟ ମୂଲ୍ୟକୁ ଦେଖୁ। ଯଦି କୌଣସି ଦ୍ରବ୍ୟର ମୂଲ୍ୟ ଏହାର ବ୍ୟବହାର ମୂଲ୍ୟଠାରୁ ଅଧିକ, ଆମେ ସେହି ଉତ୍ପାଦ କିଣିବୁ ନାହିଁ। ସେହିଭଳି ପ୍ରତ୍ୟେକ ନିବେଶକ ଷ୍ଟକ୍ ମୂଲ୍ୟବୋଧ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମେ ସବୁବେଳେ କମ୍ପାନୀର ମୌଳିକ ମୌଳିକତା ପ୍ରତି ଧ୍ୟାନ ଦେବା ଉଚିତ। ବଜାର କ୍ୟାପ୍, ସେୟାର ପ୍ରତି ରୋଜଗାର, ଆର୍ଓଇ, ଇକ୍ୱିଟି ରିଟର୍ଣ୍ଣ, କମ୍ପାନୀ ପିଇ ଅନୁପାତ, ଇଣ୍ଡଷ୍ଟ୍ରିଜ୍ ପିଇ ଅନୁପାତ, କମ୍ପାନୀର ଋଣ, ଏହା ସବୁ ପ୍ରତି ଧ୍ୟାନ ଦେବା ଉଚିତ। ପଞ୍ଚମ, କମ୍ପାନୀର ଆର୍ଥିକ। କୌଣସିର ଷ୍ଟକ୍ ବାଛିବା ପୂର୍ବରୁ ନିବେଶକ ବିଗତ 3 ବର୍ଷ ପାଇଁ କମ୍ପାନୀର ରାଜସ୍ୱ, ଲାଭ ଏବଂ ଏହାର ନେଟ୍ ମୂଲ୍ୟ ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା କମ୍ପାନୀର କାର୍ଯ୍ୟଦକ୍ଷତା ଏବଂ ଅଭିବୃଦ୍ଧି ଗଣନା କରାଯାଇପାରିବ। ଯଦି କୌଣସି ନିବେଶକ ସେୟାର ବଜାରରେ ଏହି ପଦକ୍ଷେପ ଅନୁସରଣ କରନ୍ତି, ତେବେ ସେ ଏକ ମୂଲ୍ୟବାନ ପୋର୍ଟଫୋଲିଓ ସୃଷ୍ଟି କରିପାରିବେ, ଯାହା ତାଙ୍କୁ ଦିଆହେଇଥିବା ଅବଧିରେ ବହୁତ ଭଲ ରିଟର୍ଣ୍ଣ ଦେଇପାରିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଯଥେଷ୍ଟ ଜ୍ଞାନ ଦେବ। ଷ୍ଟକ୍ ମାର୍କେଟର ଅଧିକ ଜ୍ଞାନ ଏବଂ ମାର୍ଗଦର୍ଶନ ପାଇଁ ଦୟାକରି ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।